ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କ ପ୍ରତ୍ୟେକଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଶୁଣିବା, ପ୍ରସଙ୍ଗର ଶୀର୍ଷକ ହେଲା କିଏ ଆଗ, କିଏ ଆଗ। ଆପଣଙ୍କ ଜୀବନରେ କିଏ ଆଗ, କାହାକୁ ଆପଣ ପ୍ରାଧାନ୍ୟ ଦିଅନ୍ତି, କାହାକୁ ଆପଣ ଗୁରୁତ୍ୱ ଦିଅନ୍ତି, ନିଜକୁ ନା ପରିବାରକୁ ନା ପ୍ରଭୁଙ୍କୁ ନା ଆଉ କେଉଁ ବିଷୟକୁ, ଟିକେ ଚିନ୍ତା କରିକି ଦେଖିବା। ଆପଣ ପ୍ରାର୍ଥନା ପୂର୍ବକ ଶୁଣନ୍ତୁ ଆଉ ନିଜେ ନିଷ୍ପତ୍ତି ନିଅନ୍ତୁ କିଏ ଆଗ। ଲୋକଲିଖିତ ସୁସମାଚାର ତାର 14:26 ଲେଖାଯାଉଛି, କେହି ଯେବେ ମନିକଟକୁ ଆସି ଆପଣା ପିତା ମାତା ଭାର୍ଯ୍ୟା ସନ୍ତାନ ଭ୍ରାତା ଓ ଭଗ୍ନୀମାନଙ୍କୁ ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋର ଶିଷ୍ୟ ହୋଇପାରେ ନାହିଁ। 25 କ'ଣ ଲେଖାଯାଉଛି, ବହୁ ସଂଖ୍ୟକ ଲୋକ ତାହାଙ୍କ ସହିତ ଯାତ୍ରା କରୁଥିଲେ ଆଉ ସେ ବୁଲି ପଡ଼ି ସେମାନଙ୍କୁ କହିଲେ। ବହୁତ ଲୋକ ତାଙ୍କ ପଛରେ ଆସୁଛନ୍ତି, କିନ୍ତୁ ଯୀଶୁ କାହାକୁ କହୁଛନ୍ତି ଶିଷ୍ୟ ବୋଲି? ସମସ୍ତେ ଯୀଶୁଙ୍କ ପଛରେ ଆସିଲେ ଶିଷ୍ୟ ନାହିଁ, ଶିଷ୍ୟ ହେବା ପାଇଁ ସେମାନେ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି। କିଏ ଆଗ? ଆଜି ଅନେକ ଲୋକ ଯୀଶୁଙ୍କ ପଛରେ ଆସିବା ପାଇଁ ଚାହାନ୍ତି, କିନ୍ତୁ ଭାର୍ଯ୍ୟା ହୋମ୍ ମିନିଷ୍ଟର ନାହିଁ, ତାଙ୍କ କଥା ଆଗ, ସେ ଯା ବୋଲେ ଯିବେ ନା ବୋଲେ ନାହିଁ। ସନ୍ତାନ ଅନେକ ଭାବୁଛନ୍ତି ମୋର ପିଲାମାନଙ୍କର ଯତ୍ନ ନେବା ହିଁ ମୋର ମିନିଷ୍ଟ୍ରି, ସେଇଟା ଗୋଟେ ମିନିଷ୍ଟର ପାର୍ଟଟା। ଅନେକ ଭାବନ୍ତି କ'ଣ, ମୋର ଭ୍ରାତା ମୋର ଭଗ୍ନୀ ମୋର ପରିବାର ମୋର ପ୍ରିୟଜନ, କିଏ ଆଗ? ପ୍ରଭୁଙ୍କର ପଛରେ ଗଲା ବେଳକୁ କିଏ ଆଗ? ମୁଁ କହୁନାହିଁ ଯେ ପରିବାର ଯତ୍ନ ନେବା ନାହିଁ, ମୁଁ କହୁନାହିଁ ଯେ ସ୍ତ୍ରୀଙ୍କର କଥା ମାନିବା ନାହିଁ, ମୁଁ କହୁନାହିଁ ଯେ ପରିବାରକୁ ଉପେକ୍ଷା କରିବା, କିନ୍ତୁ କିଏ ଆଗ ଆପଣଙ୍କ ଜୀବନରେ? କିଏ ଆଗ, ପ୍ରଭୁ ଆଗ ନା ପରିବାର ଆଗ? ପ୍ରିୟ ଭାଇ ଭଉଣୀମାନେ, ଆପଣ କେଉଁ ବିଷୟକୁ ପ୍ରାଧାନ୍ୟ ଦିଅନ୍ତି? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏହା ବୁଝିବା ପାଇଁ। ଲେଖାଯାଉଛି, କେହି ଯେବେ ମୋ ନିକଟକୁ ଆସି ଆପଣା ପିତା ମାତା, ପିତା ମାତା ଭାର୍ଯ୍ୟା ସନ୍ତାନ ଭ୍ରାତା ଭଗ୍ନୀମାନଙ୍କୁ ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋର ଶିଷ୍ୟ ହୋଇପାରେ ନାହିଁ। ସେ ଆହୁରି କାହାର ଶିଷ୍ୟ ହେଇପାରେ, ସେ ଅନୁଷ୍ଠାନର କାର୍ଯ୍ୟକାରୀ ହେଇପାରେ, ସେ ପାଳକ ହେଇପାରନ୍ତି ପ୍ରଚାରକ ହେଇପାରନ୍ତି, କିନ୍ତୁ ସେ ମୋର ଶିଷ୍ୟ ହେଇପାରିବ ନାହିଁ ବୋଲି ପ୍ରଭୁ କହିଥିଲେ। ଯେଉଁ ବ୍ୟକ୍ତି ପ୍ରଭୁଙ୍କର ପରିବର୍ତ୍ତେ ଅନ୍ୟକୁ ପ୍ରାଧାନ୍ୟ ଦିଏ, ଗୁରୁତ୍ୱ ଦିଏ, ପ୍ରଥମ ସ୍ଥାନ, ପ୍ରଥମ କିଏ? ପ୍ରଥମ ମୋର ପାଠପଢା ନା ପ୍ରଥମ ମୋର ପ୍ରଭୁ? ପ୍ରଥମ ମୋର ଚାକିରି ନା ପ୍ରଥମ ମୋର ପ୍ରଭୁ? ପ୍ରଥମ ମୋ ପରିବାର, ମୋ ସ୍ତ୍ରୀ, ମୋର ପିଲା, ମୋର ବାପା ମା ନା ପ୍ରଭୁ? କିଏ ପ୍ରଥମ? ପ୍ରଭୁ ଯୀଶୁ ସେଇ କଥା କହୁଛୁ, ଅପ୍ରିୟ ଜ୍ଞାନ, ଅପ୍ରିୟ ଜ୍ଞାନ ନ କରେ ତେବେ ସେ ମୋର ଶିଷ୍ୟ ହୋଇପାରେ ନାହିଁ। ଆପଣ ନିଜକୁ ସମୀକ୍ଷା କରି ଦେଖନ୍ତୁ କିଏ ଆଗ, ଆପଣ କାହାକୁ ପ୍ରାଧାନ୍ୟ ଦିଅନ୍ତି, କାହାକୁ ଗୁରୁତ୍ୱ ଦିଅନ୍ତି, ଏଇଟା ଆଜିର ଚିନ୍ତାର ବିଷୟ ଅଟେ। ଆପଣ ନିଜେ ଜାଣନ୍ତି, ଆମେ କହିଛୁ ହଁ ପ୍ରଭୁ, ପ୍ରଭୁ ଆଗ ନା ପ୍ରଭୁ ଆଗ, ପ୍ରଭୁ ଆଗ, ପ୍ରଭୁ ଆଗ ନା ପ୍ରଭୁ ପଛ? ଆମେ ବେଳେବେଳେ ପରିବାର ସକାଶେ ସେବା କାର୍ଯ୍ୟ ଛାଡ଼ିଛୁ। ଅନେକ ଲୋକ ସ୍ତ୍ରୀ ପାଇଲା ପରେ ସେବାରୁ ଓହରି ଯାଇଛନ୍ତି, ଧିମେଇ ଯାଇଛନ୍ତି, ପ୍ରାଧାନ୍ୟ କମିଯାଇଛି। ସନ୍ତାନ ପାଇଲା ପରେ
ପ୍ରଭୁଙ୍କ ସେବାରୁ ଓହରି ଯାଇଛନ୍ତି, ବାପା ମାଆଙ୍କ ସକାଶେ ସେବାରୁ ଓହରି ଯାଇଛନ୍ତି, ସେବା ଛାଡ଼ିଛନ୍ତି, ଶିଷ୍ୟ ହେବା ପାଇଁ ଆସିଥିଲେ, କିନ୍ତୁ ଏଗୁଡ଼ାକ ପ୍ରତିବନ୍ଧକ ହେଇଛି। ପ୍ରାଧାନ୍ୟ ପ୍ରଭୁଙ୍କ ଠାରୁ ଅଧିକ ନୁହେଁ, ପ୍ରଭୁ ପ୍ରଭୁ ପ୍ରଥମ ରହିବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଜି ଏ ବାକ୍ୟ ଦ୍ୱାରା ନିଜକୁ ସମୀକ୍ଷା କରିବା ପାଇଁ, ଆତ୍ମସମୀକ୍ଷା କରିବା ପାଇଁ, କିଏ ଆଗ ଶିଷ୍ୟ ହେବା ପାଇଁ ଚାହୁଁଛୁ, ଯୀଶୁଙ୍କର ପଦାଙ୍କ ଅନୁସରଣ କରି ଗମନ କରିବା ପାଇଁ ଚାହୁଁଛୁ, ଯୀଶୁଙ୍କର ମାର୍ଗରେ ଚାଲିବା ପାଇଁ ଚାହୁଁଛୁ, କିନ୍ତୁ ଆଗ କିଏ? ଆଗ ପ୍ରଭୁ ନା ଆଗ ପରିବାର? ଆଗ ପ୍ରଭୁ ନା ଆଗ ମୁଁ? ବେଳେବେଳେ ଆମେ ନିଜକୁ ଖାପ ଖୁଆଇଲା ଭଳିଆ ସେବା କାର୍ଯ୍ୟ କରିବା ପାଇଁ ଚାହୁଁ, ନିଜକୁ ବାଧା ଆସିବାର ନାହିଁ। ପ୍ରଭୁଙ୍କ ପଥରେ ଚାଲିବି କିନ୍ତୁ କୃଶ ନଥିବ, ପ୍ରଭୁଙ୍କ ପଥରେ ଚାଲିବି ତାଡ଼ନା ନଥିବ, ପ୍ରଭୁଙ୍କ ପଥରେ ଚାଲିବି ସମସ୍ୟା ନଥିବ। ଆମେ ଗୋଟେ କମ୍ଫର୍ଟ ଜୋନ୍ରେ ରହିକି ମିନିଷ୍ଟ୍ରି କରିବା ପାଇଁ ଚାହୁଁଛୁ, ଗୋଟେ ଆରାମ କ୍ଷେତ୍ର ରହିକି ସବୁ ଚାଲିବ, ସାଇଡ୍ ବାଇ ସାଇଡ୍ ସବୁ ଚାଲିବ। ଆମେ ବ୍ୟାଲେନ୍ସ କରିବା ପାଇଁ ଚାହୁଁଛୁ, ଶିଷ୍ୟ ହେବା ପାଇଁ ନୁହଁ। ପ୍ରିୟ ଭାଇ ଭଉଣୀମାନେ ଆଜି ନିଜକୁ ସମୀକ୍ଷା କରି ଦେଖନ୍ତୁ। ପରିବାର ଯେତେବେଳେ ଆସେ ମୁଁ ପ୍ରଭୁଙ୍କ ପଛରେ ପକାଇ ଦିଏ କି? ପରିବାର ଯେତେବେଳେ ଆସେ ସେତେବେଳେ ମୁଁ ପ୍ରଭୁଙ୍କ ଠାରୁ ଓହରି ଯାଏ କି? ମୁଁ କାହାର କଥାକୁ ପ୍ରାଧାନ୍ୟ ଦିଏ? କିଏ ମୋର ସାମ୍ନାରେ ଅଛନ୍ତି? ପ୍ରଥମ କିଏ? ପ୍ରଥମରେ ପ୍ରଭୁ ନା ପ୍ରଥମରେ ପରିବାର? ପ୍ରଥମରେ ବ୍ୟବସାୟ ନା ପ୍ରଥମରେ ପ୍ରଭୁ? ପ୍ରଥମରେ ଚାକିରି ନା ପ୍ରଥମରେ ପ୍ରଭୁ? ପ୍ରଥମରେ ମୁଁ ନା ପ୍ରଭୁ? ମୁଁ କାହାକୁ ଅଗ୍ରାଧିକାର ଦିଏ? ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ନିଜକୁ ସମୀକ୍ଷା କରୁ, ଅନ୍ୟ କାହାକୁ ତର୍ଜମା କରିବାର ଆବଶ୍ୟକ ନାହିଁ। ଆପଣ ନିଜ ନିଜକୁ ସମୀକ୍ଷା କରନ୍ତୁ, ନିଜକୁ ତର୍ଜମା କରନ୍ତୁ, ନିଜକୁ ଦେଖନ୍ତୁ। ମୁଁ ନିଜକୁ ଦେଖିବା ଦରକାର, ମୁଁ କାହାକୁ ଅଧିକ ପ୍ରାଧାନ୍ୟ ଦିଏ, ମୁଁ କାହାକୁ ଅଧିକ ଗୁରୁତ୍ୱ ଦିଏ, ମୁଁ ପ୍ରିୟ ଜ୍ଞାନ କାହାକୁ କରେ, ଅପ୍ରିୟ ଜ୍ଞାନ କାହାକୁ କରେ। ବାକ୍ୟ ଶୁଣିବା ସମୟରେ ନିଜକୁ ସମୀକ୍ଷା କରିବା, ଚକି ବନ୍ଦ କରିବା, ମୋତେ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆଜିର ସମୟ ପାଇଁ ଧନ୍ୟବାଦ ଦେଉଛି। ପ୍ରଭୁ, ଆମେ ଆପଣଙ୍କ ପୁତ୍ର ଯୀଶୁଙ୍କ ପଛରେ ଚାଲିବା ପାଇଁ ତ ଚାହୁଁଛୁ, କିନ୍ତୁ ଆମ ସମ୍ମୁଖରେ ଗୁଡ଼ାଏ ପ୍ରତିବନ୍ଧକ ଆସୁଛି। ଆମେ ସକଳ ବିଷୟକୁ ସମୀକ୍ଷା କରିବା ସମୟରେ ପ୍ରଭୁ, ଆମ ଜୀବନର ଗତିବିଧିକୁ ଲକ୍ଷ୍ୟ କଲେ ଶିଷ୍ୟ ହେଲା ଭଳି ଆମେ ଦେଖାଯାଉନାହୁଁ। ପ୍ରଭୁ, ଏବେ ମଧ୍ୟ ଆମେ ଏ ପ୍ରକାର ଅନେକ ବିଷୟକୁ ଗୁରୁତ୍ୱ ଦେଉଛୁ ଯାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ପ୍ରଭୁ, ଆପଣ ଆମର ପରିବାରର ଯତ୍ନ ନେଇଛନ୍ତି, ବାପା ମାଆଙ୍କ ଯତ୍ନ ନେଇଛନ୍ତି, ପରିବାରର ଯତ୍ନ ନେଇଛନ୍ତି, ପିଲାର ଯତ୍ନ ନେଇଛନ୍ତି, ତଥାପି ପ୍ରଭୁ ଆମେ ସେମାନଙ୍କୁ ହିଁ ପ୍ରାଧାନ୍ୟ ଦେଉଛୁ, ସେବା କାର୍ଯ୍ୟକୁ ନୁହଁ। ପ୍ରଭୁ, ଆମମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କର ପ୍ରଭୁ, ଯେପରି ଆଜିର ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ଆତ୍ମସମୀକ୍ଷା ପୂର୍ବକ ପ୍ରଭୁ ଜୀବନକୁ ସଜାଡ଼ି ପାରିବୁ, ଗୋଟେ ଶିଷ୍ୟ ହେବାର ଯୋଗ୍ୟତା ଲାଭ କରିପାରିବୁ, ଏଥିପାଇଁ ଅନୁଗ୍ରହ କର। ପ୍ରତ୍ୟେକ ପ୍ରଭୁ ପଥ ହୁଡ଼ି ଯାଇଛନ୍ତି, ପ୍ରତ୍ୟେକ ପ୍ରଭୁ ଆପଣଙ୍କ ସେବାରୁ ପ୍ରଭୁ ପଶ୍ଚାତପଦ ହେଇଛନ୍ତି। ପ୍ରାର୍ଥନା କରୁଛି ପ୍ରଭୁ, ଆଜିର ବାକ୍ୟ ଦ୍ୱାରା ଆପଣ ଆପଣଙ୍କ ଜୀବନକୁ ସମୀକ୍ଷା କରିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକ ଖ୍ରୀଷ୍ଟିଆନ ଯେପରି ଗୋଟେ ଶିଷ୍ୟ ହେଇପାରିବେ, ପ୍ରଭୁ ଆପଣଙ୍କୁ ଅଗ୍ରାଧିକାର ଦେଇପାରିବେ, ପ୍ରାଧାନ୍ୟତା ଦେଇପାରିବେ, ଏଥିପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଉଛି, ଆଦର ମହିମା ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍ ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।